हाय गाइस वन एवरीबॉडी आशा कुछ भले भले रुहतु जमी हम थंबनेल लेखि जान सारे आज आम जा आम गाँ फूड टेस्ट करने जोटा पाखे ही अच्छी आम जाऊँ रंजन नाई मु आउटे भाई जीवार अच्छी जी से गला सी आम साथ जी तो ब्लॉग रे निश्चित भाव जोड़ी रुहतु आगे बहुत मजा हे खाली फूड टेस्ट न आउ भी किसी जिन देखू आपण मानक कि ब्लॉग रे जोड़ी रही पड़ो निश्चित आप रंजन ए बाहर सारे मुझे तो बाहर सारे रंजन आ सब हिं लेट आज झील देखा जी सी रंजन भी बाहर सारे आगे गाड़ी बाहर आम गरीब हर कथा करते एमती अच्छी यहाँ आम बारी सो फ्रेंड्स आम बाहर सारे गाड़ी स्टार्ट हो गला आम जाऊँ रंजन बाबू अच्छा पूर्व देखी आम ये जगह ही आसलु ये जगह आम देखीलु जमी देखिपारे ये जगह ही आसलु एपटे आम गाँ एपटे एपटे रहा रास्ता मुझे देखी आम जीवा ए आगू को आगे ही से फूड दुकानटा अच्छी बेस बड़ दुकानटा ना छोट दुकानटा सो फ्रेंड्स आम ऑर्डर दे आसलु चली गला आप देखेबी देखिपारे एपटे ही दुकान अच्छी आम ऑर्डर दे आसलु से आम कॉल करूँ आम आसबू आप दुकान देखू आ जो मंदिर कथा कहते से आप देखू पिला आम आगू जाऊँ आगे देखू किसी भल भल व्यू अच्छी आसेपट रहा आम गाँ सेपट देखो आम गाँ अच्छी तो आम ए आगू जाऊँ आगू देखू भल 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 व्यू किसी अच्छी तो ब्लॉग के निश्चित भाव जोड़ी रुहतु देखे मो गाड़ी तेल अच्छी नहीं गाड़ी आगे गाड़ी तेल ना कत ये नई पा नहीं आसन है भाव नई पा आने गाड़ी पकई दे भल हम आ ये अधा रास्तार हरियाणा कले कुछ तेल ना तेल गाड़ी अच्छी बा मिछे कहला तो स्टार्ट कर जा गाड़ी स्टार्ट है जा सो फ्रेंड्स देखिए तो ये हूँ गोटे छोट ब्रिजटा जो ब्रिज आम आसी प्राय टाइम बसु जो जाऊ आगु
ଆପଣ ଦେଖିପାରୁଥିବେ ସେ ପୋଲ ଉପରେ ଆମେ ବସିଥିଲୁ, ଏବେ ତଳେ ଆସି ବସୁ କାରଣ ଏଠି ଟିକେ ଛାଇ ଅଛି। ଦେଖିପାରୁଥିବେ ରଞ୍ଜନ ବାବୁ ସେ ଗାଡ଼ି ଧରି ବସି ପଡ଼ୁଛନ୍ତି, ଯେଉଁଟା ଆମେ ସିଙ୍ଗଡ଼ା ଅର୍ଡ଼ର ଦେଇଥିଲୁ। ତ ସେଇଟା କରିସାରିଲା ପରେ ସେ କଲ୍ କରିବେ, ସେଇଟା ହେଇସାରିଲା ପରେ ସେଠିକି ଯିବୁ। ଆଉ ହେଇସାରିଲା ପରେ ସେଠି କିଛି ସେଠି ଫୁଟେଜ୍ ଆପଣଙ୍କୁ ଦେଖିବୁ। ଏଇଟା ହେଉଛି ପୋଲ। सो फ्रेंड्स ଯେମିତି ଦେଖିପାରିଲେ ଆମ ଗାଁ ବାହାର ଦୃଶ୍ୟ ଏଇଟା ଦେଖିଥିଲୁ ଆମ ଗାଁ ଭିତର ଦୃଶ୍ୟ। ଆଉ ଏଇଟା ହେଉଛି ବାହାରର ଦୃଶ୍ୟ। ଆଉ ବାହାରେ ଆମେ ଏଠି କିଛି ବୁଲାବୁଲି ରିଲାକ୍ସ ଅନୁଭବ କରିବା ପାଇଁ ଆସିଥିଲୁ। ତ ସିଙ୍ଗଡ଼ା ଯେମିତି ଅର୍ଡ଼ର ଦେଇସାରିଛୁ ସେ କଲ୍ କଲେ ଆମେ ଯିବୁ। ତ ଭାବିଲୁ ଯେ ଏଠି ଆସି ବସି ପଡ଼ୁ ଟିକେ, କାରଣ ଏଠି ପ୍ରାୟ ଟାଇମ୍ ବସୁ ବି। ଭିଡ଼ିଓ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆଉ ଆମେ ଯାଉଛୁ ଏବେ ସେ ଜଳଖିଆ ଦୋକାନକୁ, ଆଉ ସେ କଲ୍ କରିଥିଲେ। ଆଉ ସେଠି ଯାଇକି ଆପଣମାନଙ୍କୁ କିଛି ଜିନିଷ ଦେଖେଇବୁ। ଆଉ ସେଠି କେମିତି କ'ଣ ଚାଲିଛି, କେତେ ଲୋକ ରହୁଛନ୍ତି, ଆଉ ତାଙ୍କ ଓନର୍ ସାଙ୍ଗରେ କଥା ହବୁ। ଆଉ ଓନର୍ ବଡ଼ବାପା ଯେ ଆମର ବହୁତ ଭଲ ଲୋକ। ସୋ ଫ୍ରେଣ୍ଡସ୍ ସେ ଯେଉଁ ମନ୍ଦିର କଥା ମୁଁ କହୁଥିଲି, ସେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛେ। ମଙ୍ଗଳାଙ୍କ ମନ୍ଦିର ଇଏ ମା ମଙ୍ଗଳାଙ୍କ ପୀଠ। ଆଉ ଏଠୁ ଦେଖିପାରୁଥିବେ ଏଠି କିଛି ଭଲ ଭଲ ବରଗଛ ଅଛନ୍ତି। ଆଉ ଆପଣଙ୍କୁ ମନ୍ଦିର ପାଖକୁ ନେଇଯାଉଛୁ, ଦେଖିପାରୁଥିବେ। ଆଉ ସିଏ ରହିଲା ମା ମଙ୍ଗଳାଙ୍କ ମନ୍ଦିର। ତ ମନ୍ଦିର ଭିତରୁ ଯାଉଛନ୍ତି। ନାଇଁ ଠାକୁରଙ୍କ ଭିତରୁ କ'ଣ ଦେଖିବା? ହଁ, ମା ମଙ୍ଗଳାଙ୍କ ମନ୍ଦିର ଆମ ଗାଁର କିଛି ଦୂରରେ ଏଇଟା ଅଛି। ଆଉ ଏଇଟା ଅଛି ପୁରା ଶାନ୍ତିପୂର୍ଣ୍ଣ ଜାଗାଟା। ଏଇଟା ଗାଁର ପୁରା ଡିଫରେଣ୍ଟରେ ଅଛି, ଗାଁର କିଛି ଦୂରରେ ଅଛି। ଏଇଠି ଯାତ୍ରା ଫାତ୍ରା ବି ହୁଏ। ଆଉ ରହିଲେ ମାଉସୀ, ଯେ କି ମାଆଙ୍କ ସେବକ, ହେଲା ସେବଙ୍କ ଘର। ଆଉ ସେ ରହିଲେ ରଞ୍ଜନ ବାବୁ, ଦୂରରେ ଅଛନ୍ତି ଟିକେ। ଆଉ ସେପଟେ ଗୋଟେ ଗାଁ ଅଛି, ସେ ଗାଁ ନାଁ ହେଉଛି ବାଲିସାହି, ବୋଧେ ବାଲିସାହି। ଆଉ ଏପଟେ ରହିଲା ବର୍ତ୍ତଳ, ଯେଉଁଟା ଆମ ପଡ଼ୋଶୀ ଗାଁ। ଆଉ ଠିକ୍ ମଝିରେ ହିଁ ମନ୍ଦିରଟା ଅଛି। ଛୋଟ ମନ୍ଦିରଟା, ହେଲେ ବହୁତ ଶାନ୍ତିପୂର୍ଣ୍ଣ ଜାଗାଟା, ବହୁତ ଶାନ୍ତି ଲାଗେ। ଆଉ ଥଣ୍ଡା ତ ବିଲକୁଲ, ଗରମ ଦିନେ ଥଣ୍ଡା ଲାଗେ, ଜାଣିପାରୁଥିବେ ଜାଗାଟା ବହୁତ ଶାନ୍ତିପୂର୍ଣ୍ଣ। ତୁ ଦୂରରେ କାହିଁ ରହିଲୁ? ଆପଣ ସାଉଣ୍ଡରୁ ଜାଣିପାରୁଥିବେ ଯେ ଏଠି ପବନ କେତେ ଚାଲିଛି। ବହୁତ ଜୋର ପବନ ଦେଉଛି, ବହୁତ ଜୋର ଥଣ୍ଡା ଲାଗୁଛି। ଆଉ ଇଏ ଗୋଟେ ଛୋଟ ମନ୍ଦିରଟା ଏଠି ରହିଲା। ତ ଆମେ ଏଠି ଯାଉଛୁ। ତ ସେଠି ସିଙ୍ଗଡ଼ା ଅର୍ଡ଼ର ଦିଆ ସରିଲେ ତ ଆମେ ମାଉସୀ ଆସୁଛୁ। Few moments later. ସୁପ୍ରିମ ଏଟା ଦେଖିପାରୁଥିବେ ଆମ ବଡ଼ବାପା ଏବେ ଛାଣୁଛନ୍ତି। ତେଲ ଗରମ ଅଛି ନାଇଁ ଦେଖୁଛନ୍ତି। ଆଉ ଏଠି ସିଙ୍ଗଡ଼ା ପ୍ରସ୍ତୁତ ଚାଲିଛି। सो फ्रेंड्स ଏବେ ପଡ଼ୁଛି ସିଙ୍ଗଡ଼ା ଗରମ ତେଲରେ, ଆଉ ପକାଉଛନ୍ତି ବଡ଼ବାପା। ଆଉ ଏଠି ଅଛନ୍ତି ତୋଫାନ ଭାଇ। ନା ସାଉଣ୍ଡ ହଉନି ତ, ତେଲ ତାତି ନଥିବ ବୋଧେ। ସିଙ୍ଗଡ଼ା ଏବେ ଛଣା ଚାଲିଛି। ଆଉ ଏଇଟା ବଡ଼ବାପା କ'ଣ? ବଡ଼ବାପା ଏଇଟା କ'ଣ ଶିରା? ଏଇଟା ହେଉଛି ଶିରା, ଆଉ ଏଇଟା ହେଉଛି ସିଙ୍ଗଡ଼ା ଏବେ ଚାଲିଛି। ଆଉ ତୋଫାନ ଏବେ ସିଙ୍ଗଡ଼ା ଚଲାଇଛନ୍ତି, ରେଡ଼ି କରୁଛନ୍ତି। ତୋଫାନ ହାତଟା ପୁରା ସ୍ପିଡ଼। ଆଉ ଏମିତି ନୁହେଁ, ତୋଫାନ ଇଏ ବି ତୋଫାନ ଏଜୁକେଟେଡ଼। ଆଉ ସେ ତାଙ୍କର ଗ୍ରାଜୁଏଟ୍ କମ୍ପ୍ଲିଟ୍ ପାଇଲେ ନା, ଗ୍ରାଜୁଏଟ୍ କମ୍ପ୍ଲିଟ୍ ପାଇଲେ, ତଥାପି ଆସି ବାପାଙ୍କୁ ସାହାଯ୍ୟ କରୁଛନ୍ତି, ଏଇଟା ବଡ଼ କଥା। ତ ସିଙ୍ଗଡ଼ା ଏବେ ତେଲରୁ ଆସି ସାରିଲାଣି ଦୌଡ଼ିକି। ଆଉ ଛାଣୁଛନ୍ତି ବଡ଼ବାପା।
ଆଉ ଇଏ ବଡ଼ବାପାଙ୍କ ଭାଇ ଗରମ ଗରମ ସିଙ୍ଗଡ଼ା ଆସିସାରିଲାଣି। ତ ଇଏ ହେଉଛି ବଡ଼ବାପା ଆଉ ଦୋକାନର ଓନର। ତ ଆଙ୍କ ସେ ପଚାରିବେ ଦୋକାନଟା କେତେ ବର୍ଷ ହେଲା? ଏତେ ବଡ଼ ଦୋକାନଟା କେତେ ବର୍ଷ ହେଲା? ଦୋକାନଟା 15-16 ବର୍ଷ ହେଇଗଲା। ଦେଖନ୍ତୁ ସୋ ଦୋକାନଟା ବହୁତ ପୁରୁଣା, 15-16 ବର୍ଷ। ଆଇଡ଼ିଆ କେମିତି ଆସିଲା ଯେ ଦୋକାନଟା କରିବା ପାଇଁ? ଛୋଟବେଳୁ କେମିତି କ'ଣ? ଛୋଟବେଳେ ବାହାରେ ରହିକି ଶିଖିକି ଆସିଛି ଆଉ। ବାହାରେ ଶିଖିଥିଲେ। ଆଉ ସିଙ୍ଗଡ଼ା ବହୁତ ଟେଷ୍ଟି, ଆଉ ନକେଇ ବି ଭଲ। ଆଉ କେବଳ ଏଇ ଗାଁରେ ନୁହଁ, ବହୁତ ଗାଁରୁ କେବଳ ସିଙ୍ଗଡ଼ା ଖାଇବା ପାଇଁ ଆସନ୍ତି। ଟୋଟାଲ ଆମ ବ୍ଲକରେ ଦୋକାନଟା ଫେମସ୍। ଛୋଟ ଦୋକାନ ଦେଖିପାରୁଥିବେ, ହେଲେ ଦୋକାନଟା ବହୁତ ଫେମସ୍। ଯେତେବେଳେ ଆମ ଦୋକାନ କରିଥିଲେ ତ ସେତେବେଳେ ଘର ଲୋକ ସାହାଯ୍ୟ କରିଥିଲେ ନା ଏକା ହିଁ କରିଥିଲେ? ଏକା କରିଥିଲି, ତାପରେ ବଢ଼ିଲା ଧୀରେ ଧୀରେ ଭଲ। ମାନେ ସବୁ ଆସିକି ଇଏ କଲେ ଆଉ, ସାହାଯ୍ୟ କଲେ ଆଉ। ଦୋକାନଟା ଆକ୍ଚୁଆଲି ଏଠି ନଥିଲା, ସେପଟ ସାଇଡ଼ରେ ଥିଲା। ତାପରେ ବାତ୍ୟାରେ ଭାଙ୍ଗି ଯେଉଁ ଏଠି ଆସିଲା, କହିଲେ ତ ଲୋକ ଯାହା ବି ହେଲେ ଆସିବେ। ତ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ଭାଇ ଆଉ ତାଙ୍କ ପୁଅ। ସେ ହେଉଛି ତୋଫାନ ଭାଇ, ଆଉ ଇଏ ହେଉଛି ତାଙ୍କ ଭାଇ, ଆଉ ହେଉଛନ୍ତି ବାବୁ ବଡ଼ବାପା। ଦାଦା ଆପଣଙ୍କ ନାଁ? ଏବେ ପଡ଼ିବ ବରା। ବରାର ପ୍ରଣାଳୀଟା ବହୁତ ବଢ଼ିଆ। ଆଉ ଇଏ ଯେଉଁ ଆଣରେ ସବୁ କ'ଣ କ'ଣ ବଡ଼ବାପା ୟୁଜ୍ କରୁଛନ୍ତି ଆପଣ? ବିରି ଦିଆହେଉଛି, ସୁଜି ଦିଆହେଉଛି, ପିଆଜ, ଧନିଆ ପତ୍ର ଆଉ ଜିରା। ଏଇଟା ଜିଲିପି ଆଣ ତିଆରି ଚାଲିଛି, ତିଆରି ସରିଲାଣି। ଆଉ ଏଇଟା ଜିଲିପି ତିଆରି ହେବ। ଏଇଟା କଡ଼ାରେ ଏବେ ପଡ଼ିବ। ବରା ଛଣା ସରିଲା ପରେ ବରା ଏବେ ଛଣା ଚାଲିଛି। ବରା ଏବେ ଧଳା ରଙ୍ଗ ଅଛି, ହେଲେ ଟିକେ ବ୍ରାଉନ୍ କଲର୍ ଆସିଲେ ସେଇଟା କଢ଼ା ହେବ। ତ ଏବେ ଆସିନି, ଆସିଲେ କଢ଼ା ହେବ। ସୁପ୍ରିମ ସେ ବରା ଏବେ ସରିଲା, ଆଉ ବଡ଼ା ଏବେ କାଢ଼ୁ। ତ ଏବେ ପଡ଼ୁଛି ଜିଲିପି। ସିରାରେ ପଡ଼ିଲା। ତ ଜିଲିପି ଏବେ ତେଲରୁ ଆସି ଶିରାରେ ପଡ଼ିଲା, ଦେଖିପାରୁଥିବେ। ଆଉ ଶିରାରେ ରଖୁଛନ୍ତି ତୋଫାନ ଭାଇ। ତୋଫାନ ଭାଇଙ୍କ ହସଟା ବହୁତ ସୁନ୍ଦର। ତ ଶିରାରୁ ଆସିକି ଏବେ ପଡ଼ିଲା କଣ୍ଟେନରରେ। ତ କେବଳ ଦୁଇଟା ହିଁ ଆସିଲା, ବାକି ଚାଲିଛି ଛଣା। ଇଏ ହେଲେ ତୋଫାନ ଭାଇ, ରଞ୍ଜନ ବାବୁ। ଦେଖିପାରୁଥିବେ ଏଠି ଜିଲିପି ଛଣା ଚାଲିଛି। ତ କେତେଟା ବାହାରି ସାରିଲାଣି, ଆଉ ବାକି ଛଣା ଚାଲିଛି। ଆଉ ଦୋକାନରେ କେବଳ 3ଟା ଆଇଟମ୍ ହିଁ ରହିଯାଏ। ତ ଗୋଟେ ହେଉଛି ଜିଲିପି, ଆଉ ଗୋଟେ ହେଉଛି ସିଙ୍ଗଡ଼ା ଆଉ ବରା। ଆଉ 3ଟାକୁ, ଆଉ ଆପଣ ଯଦି ଏକ୍ସଟ୍ରା ଜିନିଷ ଖାଇବା ପାଇଁ ଚାହିଁବେ ତାହେଲେ ଅର୍ଡ଼ର ଦେଲେ ବି ଦେଇପାରିବେ। ତ କିନ୍ତୁ ନର୍ମାଲି ତ 3ଟା ଆଇଟମ୍ ହିଁ ତିଆରି ହୁଏ। ଆଉ 3ଟା ଆଇଟମ୍ ବହୁତ ଭଲ ପାଇବା ମିଳେ, ବହୁତ ଲୋକ ହିଁ ଖାଆନ୍ତି, ବହୁତ ଜାଗାରୁ ଆସନ୍ତି। 3 ଘଣ୍ଟା ବେପାର ଆଉ। 3 ଘଣ୍ଟା ବେପାର। ଆଉ ବଡ଼ ପ୍ରାଇସ୍ କେତେ କ'ଣ ରହୁଛି? ଜିଲିପି 5, ସିଙ୍ଗଡ଼ା 4 ଆଉ ବରା 3। ଆଉ ସକାଳ ବେଳେ କେବଳ ଇଟିଲି ବରା ମିଳେ, ଆଉ ତରକାରୀ। ଇଟିଲି 2.5 ଟଙ୍କା, ବରା 3 ଟଙ୍କା। ଇଟିଲି 2.5 ଟଙ୍କା, ବରା 3 ଟଙ୍କା। ସବୁଦିନ ସେ ଜଳଖିଆ କିଣା ସରିଲା, ଗାଡ଼ି ଷ୍ଟାର୍ଟ କରୁଛନ୍ତି। ଗାଡ଼ି ଷ୍ଟାର୍ଟ ହେଉନି ତାର। ଷ୍ଟାର୍ଟ କର। ଆଉ ବଡ଼ା ଭାବେ ଥମ୍ସଅପ୍ ବାହାର କରୁଛନ୍ତି। ଗୋଟେ ପଇସା ରହିଲା, ଏଇଟା ନେଲେ ଥମ୍ସଅପ୍ ରଞ୍ଜନ ବାବୁ। ଫ୍ରେଣ୍ଡ ଥମ୍ସଅପ୍ ପିଆ ସରିଲା। ଏବେ ପିଉଛନ୍ତି ତୋଫାନ ଭାଇ ଏନର୍ଜି ଡ୍ରିଙ୍କ। ଭିତରେ ରହିକି ବହୁତ ଥକିଗଲେ। ଆଉ ତୋଫାନ ଭାଇ ତ ମାନିବାକୁ ପଡ଼ିବ, ବହୁତ ବଢ଼ିଆ ପିଲା। ଫ୍ରେଣ୍ଡ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ସେଠି ଖାଇଲୁନୁ, କାରଣ ଏବେ କୋଭିଡ଼ ସିଚୁଏସନରେ ସେଠି ଖାଇବା ଉଚିତ ନୁହଁ। ସେଥିପାଇଁ ଆମେ ଆସି ଘରେ ଆସି ଖାଇବୁ। ଭିତରେ ମସଲାଟା ଦେଖୁଛନ୍ତି ତ, ବୋବା।
ଅଛନ୍ତି ପୁରା ଖିସମି ଖିସମି ରାସ୍ତା ହେଉଛି ତାହେଲେ ଖାଇପାରନ୍ତି ଆସି